ରାଜ୍ୟ ସନ୍ତରଣ ମିଟ୍ରେ ଯୋଗଦେବେ ମୟୂରଭଞ୍ଜର 16 ଜଣ ଯୁବ ସନ୍ତରଣ କ୍ରୀଡ଼ାବିତ୍। ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ଓଡ଼ିଶା ସନ୍ତରଣ ଆସୋସିଏସନର ମିଳିତ ଉଦ୍ୟମରେ ଆଜି ମୟୂରଭଞ୍ଜ ସଦର ମହକୁମା ବାରିପଦାସ୍ଥିତ ବିଜୁ ପଟ୍ଟନାୟକ ସନ୍ତରଣାଗାରର 16 ଜଣ ଜିଲ୍ଲାସ୍ତରୀୟ ସନ୍ତରଣ କ୍ରୀଡ଼ାବିତ୍ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟ ସନ୍ତରଣ ମିଟ୍ରେ ଯୋଗଦାନ କରିବାକୁ ଯାଇଛନ୍ତି। ଏହି 16 ଜଣିଆ ଦଳରେ 11 ଜଣ ବାଳକ ଓ 5 ଜଣ ବାଳିକା ଥିବାର ସୂଚନା ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଅବନୀ ମୋହନ ମହାନ୍ତି ଦେଇଛନ୍ତି। ଏହି ରାଜ୍ୟସ୍ତରୀୟ ସନ୍ତରଣ ମିଟ୍ରେ ବଟରଫ୍ଲାଏ 100 ମିଟର ଓ 200 ମିଟର ବ୍ୟାକ୍ଷ୍ଟ୍ରକ୍ ଫ୍ରି ଷ୍ଟାଇଲ୍ ଭଳି ବିଭିନ୍ନ ସନ୍ତରଣ କ୍ରୀଡ଼ା ବିଭାଗରେ କ୍ରୀଡ଼ାବିତ୍ମାନେ ଅଂଶଗ୍ରହଣ କରିବେ। ଜିଲ୍ଲାପାଳଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏହି ଯୁବ ଉଦୀୟମାନ ସନ୍ତରଣ କ୍ରୀଡ଼ାବିତ୍ମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଯାଇଛି।